ଘରେ ସୁଖ ଶାନ୍ତି ଧନ ପାଇଁ ଦଶହରା ଦିନ ନିଶ୍ଚିନ୍ତ କରନ୍ତୁ ଏହି କାମ, ଫଳ ନିଶ୍ଚିନ୍ତ ମିଳିବ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ନ୍ୟୁଜ ଓଡ଼ିଆ। ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ନବରାତ୍ରି ପାର୍ବଣ ଋତୁ ଚାଲିଛି, ଏହାପରେ ଦଶହରା ଆସିବ। ଦଶହରା ଦିନକୁ ଅଧର୍ମରେ ଧର୍ମର ବିଜୟ ହୁଏ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ରରେ ଏହି ଦିନର ବହୁତ ବଡ଼ ମହତ୍ତ୍ୱ ରହିଛି। ତେବେ ଏହି ଦିନ ଆପଣଙ୍କ ଜୀବନରୁ ନକାରାତ୍ମକର ଅନ୍ତ ହୋଇ ଘରେ ସୁଖ ଶାନ୍ତି ଏବଂ ସୁଖ ଆସିଥାଏ। ଏଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବାକୁ ଯାଉଛି ଦଶହରାରେ କରାଯାଉଥିବା କିଛି ଖାସ କାମ, ଯାହା ଆପଣଙ୍କର ଅନେକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାବଣ ପୋଡ଼ି ପରେ ବଳକା ରହିଥିବା କାଠିକୁ ଘରକୁ ନେଇ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏହା ସହିତ ଘରେ କୌଣସି ପ୍ରକାରର ତନ୍ତ୍ରମନ୍ତ୍ର ବିଦ୍ୟା ମଧ୍ୟ କାମ କରିନଥାଏ। ସେହିପରି ସର୍ବଦା ରହିଥାଏ ଦେବାଦେବୀଙ୍କ କୃପା। ଦଶହରାରେ ମିଠା ଦହି ସହିତ ସମୀ ଗଛର ଅପରାଜିତା ମନ୍ତ୍ରରେ ପୂଜା କରନ୍ତୁ। ଏହାଦ୍ୱାରା ଘରେ ଦେବୀ ଦେବତାଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ, ଆପଣଙ୍କୁ ସଫଳତା ଏବଂ ଉନ୍ନତି ମଧ୍ୟ ମିଳିବ। ତେବେ ଯଦି ରାବଣ ପୋଡ଼ି ପୂର୍ବରୁ ଘରର ଉତ୍ତର ପୂର୍ବରେ ସିନ୍ଦୁର, ଚନ୍ଦନ ଏବଂ ଲାଲ ଫୁଲରେ ଅଷ୍ଟଦଳ କମଳର ଫଟୋ ବନାନ୍ତୁ ଏବଂ ପୂଜା କରନ୍ତୁ। ପୂଜା ପରେ ସମୀ ଗଛକୁ ପୂଜା କରି ସେଥିରୁ ଅଳ୍ପ ମାଟି ଆଣି ଆଲମାରିରେ ରଖନ୍ତୁ, ନଚେତ୍ ପୂଜା ସ୍ଥାନରେ ରଖନ୍ତୁ। ମାନ୍ୟତା ରହିଛି ଏପରି କରିବା ଦ୍ୱାରା ସବୁବେଳେ ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଯଦି ଆପଣଙ୍କର କୋର୍ଟ କଚେରୀରେ କୌଣସି କାରଣରେ ଆପଣଙ୍କ କେସ୍ଟି ଫସିଯାଇଛି, ତେବେ ସନ୍ଧ୍ୟା ସମୟରେ ସମୀ ଗଛକୁ ପୂଜା କରି ତା ଉପରେ ଦେଶୀ ଘିଅର ଦୀପ ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ରହିବ। ମାନ୍ୟତା ରହିଛି ଏହା କରିବା ଦ୍ୱାରା କୋର୍ଟ କଚେରୀ କାମ ସଫଳ ମିଳିଥାଏ। ଯଦି ଆପଣଙ୍କର ଧନ ସମସ୍ୟା ରହିଛି, ତେବେ ଧନ ପ୍ରାପ୍ତି ପାଇଁ ଦଶହରା ଦିନରୁ 34 ଦିନ ପର୍ଯ୍ୟନ୍ତ କୌଣସି ଏକ କୁକୁରକୁ ପ୍ରତିଦିନ ବେସନର ଲଡ଼ୁ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ଦେଖିବେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ।